ଅମର ଶତପଥୀକୁ ନେଇକି ବିଜେଡ଼ିରେ ଦେଖିବାକୁ ମିଳିଲାଣି, କନ୍ଦଳ ଦେଖିବାକୁ ମିଳିଲାଣି। ଅମର ଶତପଥୀ ଦଳରୁ ବାହାରିଗଲେ ବି କୌଣସି ଅସୁବିଧା ହେବନି ବୋଲି ଯେତେବେଳେ ଲେନିନ୍ ମହାନ୍ତି କହିଛନ୍ତି, ଅମର ଶତପଥୀ କହିଛନ୍ତି ମଧ୍ୟ ମୁଁ ବିଜେଡ଼ିରେ ନାହିଁ, ଅନ୍ୟ ଦଳରୁ ମଧ୍ୟ ଅଫର୍ ଆସୁଛି, ଯଦି ବିଜେପିକୁ ଆସନ୍ତି ଆପଣ ତାଙ୍କୁ ଗ୍ରହଣ କରିବେ? ସେ ବିଷୟରେ ରାଜ୍ୟର ଦେଶର ଶୀର୍ଷ ନେତୃତ୍ୱ ସ୍ଥିର କରିବ ମୁଁ କିଏ, ତଥାପି ତାଙ୍କ ଦଳର ସେଇଟା ଆଭ୍ୟନ୍ତରୀଣ କଥା ମୁଁ ସେ ସେ ବିଷୟରେ ମୁଁ କୌଣସି କମେଣ୍ଟ କରିବି ନାହିଁ। ଅମର ସତ୍ୟ ସେମାନେ କ'ଣ କହିଲେ ଆମେ ସେଥିରେ କ'ଣ ବିଚଳିତ ହେବୁ? ସେ କହୁଛନ୍ତି ଆମକୁ ବିଭିନ୍ନ ଦଳରୁ ତାଙ୍କୁ ଆସିଥିବ, ମୁଁ କେମିତି ଜାଣିବି? ସାର୍ ଆଉ ଏକ ବିଜେଡ଼ିରେ ଦେଖିବାକୁ ଗଲେ କନ୍ଦଳ ସୃଷ୍ଟି ହେଲାଣି କି ଆରମ୍ଭ ହେଲାଣି? ସେଇଟା ଆପଣ ପ୍ରତିଦିନ ଦେଖୁଛନ୍ତି ତାଙ୍କର କି ଅବସ୍ଥା, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ସେମାନଙ୍କର ଅବସ୍ଥା ଖରାପ ହେଉଛି। ବରିଷ୍ଠ ଯିଏ ପ୍ରତିଷ୍ଠାତା ସଦସ୍ୟମାନେ ବି ସେଠି ଅଣନିଶ୍ୱାସୀ ଅନୁଭବ କଲେ, ସେଠି ପ୍ରତିଷ୍ଠା ସଦସ୍ୟ ତ ଯାଇସାରିଲେଣି, ଆଉ କିଏ ଅଛି ସେଠି? ଗଣତନ୍ତ୍ର ନାହିଁ ନା, କେବଳ ଗୋଟେ କ୍ଷମତା ବଳରେ ଏତେ ଲୋକଙ୍କୁ ଏକଜୁଟ କରି ରଖାଇଥିଲା, କ୍ଷମତା ଯିବା ମାତ୍ରେ ତାଙ୍କର ୱାଇଣ୍ଡିଂଟାଇ ଚାଲିଗଲା, ସୁତରାଂ ସେଠି ଯେତେବେଳେ ଲୋକତନ୍ତ୍ର ନାହିଁ, ମେରି ରାୟ ଚାଲିଛି, ସେ ଜାଗାଟାରେ ବେଶୀ ସମୟ ସେଟା ତିଷ୍ଠିବ କେମିତି? ତାଙ୍କର ଅଭିଯୋଗ ଯେ ଏଠି କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି କିଛି ସ୍ପଷ୍ଟ ନାହିଁ, ଚାରି ଚାରି ଜଣ ନେତୃତ୍ୱ ନେଉଛନ୍ତି ବୋଲି ବିଜେଡ଼ି ବାରମ୍ବାର ଅଭିଯୋଗ କରୁଛନ୍ତି। ସେ ନିଜ ନିକଟରେ ଦୁନିଆ ମାପୁଛନ୍ତି, ଲୋକ ସେ ସମୟରେ ଡାଉଟ୍ରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନା ପାଣ୍ଡିଆନ୍, ଏ ସନ୍ଦେହରେ ଥିଲେ, ତେଣୁ ସେ ସେମିତି ତାଙ୍କୁ ଦେଖାଯାଉଛି ଆଉ।